ଏ ବରଗଛ ଉସ୍ତ ଗଛ ଆସିଛି, ସେମାନେ ଏଇଟା ବନ୍ଧ ଧାଡ଼ଟା ମଶାଣି ଜାଗା। ଏ ବନ୍ଧ ଧାଡ଼ରେ ଗୋଟେ ବରଗଛ ଉସ୍ତ ଗଛ ଗୋଟେ ନାହିଁ, ଆହୁରି କେତେ ଗୋଟେ ଆସିଛି। ଏଇଟା ଗୋଟେ ଉସ୍ତ ଗଛ ଅଛି, ଆଉ ଗୋଟେ ବରଗଛ ଅଛି, ଆହୁରି ବହୁତ ଗୋଟେ ମଞ୍ଜି ଆଣିଛି ପକେଇଦେବା ପାଇଁ। ଏଇଟା ଏଇଟା ଗୋଟେ ବରଗଛ, ଏ ଉସ୍ତ ଗଛ ଦୁଇଟା, ଏଇଟା ବରଗଛ, ଆଉ ଏଇଠି ମଞ୍ଜି ଆଣିଛି ବିଭିନ୍ନ ପ୍ରକାର ମଞ୍ଜି। ଏଇଟା ଅଛି ଲିମ୍ବ ମଞ୍ଜି ଅଛି, ଜାମୁକୋଳି ମଞ୍ଜି ଅଛି, ଏତେ ଗୁଡ଼େ ଆସିଛି। ଏ ସବୁ ବନ୍ଧ ଧାଡ଼ରେ ସବୁ ପକେଇ ଦିଆଯିବ। ଆଗ ଏ ବର ଉସ୍ତ ଗଛ ବରଗଛ ଦୁଇଟା ଲଗେଇବା। ମଙ୍ଗଳବାର ନୁହଁ, ସୋମବାର ରିଟର୍ନ, ସୋମବାର ନା ସୋମବାର ନାହିଁ, କଲେକ୍ଟରଙ୍କ ଇଏ ଚେଞ୍ଜ ହବ ସୋମବାର, ବୁଝିଲୁ କି ତାଙ୍କ ଚେଞ୍ଜ ହବ, ଟାଇମ୍ ଚେଞ୍ଜ ହବ। ଆଜ୍ଞା ହବ ତ, ବଞ୍ଚିବ ତ, ବଞ୍ଚିବାଟା ଆମେ ଲଗେଇବା କଥା ଲଗେଇବା, ବଞ୍ଚିବା ଦାୟିତ୍ୱଟା ଭଗବାନଙ୍କର। ଏଠି ମଶାଣି ରହିଲେ ମଶାଣି ଚଣ୍ଡୀ ଜଗିକି ରହିବେ, ଶହେକେ ଶହେ ବଞ୍ଚିବ। ଏଇ ଯୋଉ ଛେଳି ରହିଲେ ତାଙ୍କ ପାଇଁ ମୋର ଏକମତ ନୁହଁ। ହଉ ଯାହା ରହିଲା, ଆମେ ଟିକେ ଗୋବର ପାଣି ଆପଣ ଟିକେ ମଝିରେ ମଝିରେ ପକେଇ ଦେଉଥିବେ, ଆଉ ବାଡ଼ ନକଲେ ନାହିଁ ପଛକେ। ମୁଁ ପରା ସେପଟେ ଗୋଟେ ବର ଗଛ ରଖିଛି, କେଉଁଠି ପୋଚିବି ତାକୁ ଉଞ୍ଚା କରିକି ରଖିଲେଣି, ଏବେ ପୋଚିବି ଲଗେଇ ଦିଏ। ଏତେବେଳେ ଯାହା ପାରୁଛ ଗଛପତ୍ର ଲଗେଇ ଦିଏ, ଖରା ଦିନକୁ ଯେଉଁ ଭଳିଆ ସନ୍ଷ୍ଟ୍ରୋକ୍ ହେଉଛି। ମୁଖ୍ୟ ହେଲା ଆରାମ କରିବା ବସିକି। ଧାଡ଼କୁ ଦିଅନି ଆଉ ଇଆଡ଼ିକି, ରାସ୍ତାଟା କାମ କର। ତଳକୁ ତଳକୁ ରାସ୍ତା ଉପରେ କାମ ଆସୁଛି, ତଳକୁ ତୁମେ ଗୋଡ଼ ଯେଉଁ ଠିଆ ହେଇଛ ତା ତଳ ପଛପଟୁ ପଛପଟକୁ ପଛପଟକୁ ସେଇ ତ ଗଛଟି ଜନ୍ମ ପାଣି ଦେଇଦେବା ଦେଇଦେବି। ସେଟା ଉସ୍ତ ଗଛ ଆଉ ବର ଗଛ ଲାଗିଲା, ଆଉ ସେଥିପାଇଁ ମୋତେ ପ୍ରକାଶ ବହୁତ ସାହାଯ୍ୟ କରିଛି। ଆଉ ସେପଟେ ଜଣେ ନରୀ ମୋ ଗଛ ଲେଖିଆ ଦେଖିକିରି ମୁଁ ଯେଉଁ ଗଛ ଆଣିଛି, ସେଥିପାଇଁ ସିଏ ବି ବହୁତ ଇଣ୍ଟରେଷ୍ଟେଡ଼ ହେଇକିରି ନିଜେ ନିଜେ ଗାତ ଖୋଳୁଛନ୍ତି। ଯାହା ହଉ ଗୋଟେ ଯାହା ହଉ ଲଗେଇ, ସିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଗଛ ଲଗେଇବାକୁ, ସେଥିପାଇଁ ଗାତଟେ ଖୋଳୁଛନ୍ତି। ହଉ ଭଗବାନ କରନ୍ତୁ, ଆମେ ଏଇ ବନ୍ଧ ଦାଡ଼ ପୁରା ଟୋଟାଲ ଗଛ, ବରଗଛ ଉସ୍ତ ଗଛ, ଆଉ ସେ ଜାମୁକୋଳି ଲିମ୍ବ ଗଛ ସବୁ ଲଗେଇ ଦେବା ପାଇଁ ବ୍ୟବସ୍ଥା କରୁଛି। ହଉ ଭଗବାନଙ୍କ ବରତ, ଯାହା ଜୟ ଜଗନ୍ନାଥ ପ୍ରଭୁ। ଏଇଟା ମଶାଣି ପାଖରେ ଲାଗିଛି, ଆଉ ଏଇଟା ମଶାଣିଟା ଗୋଟେ କପୋତ ଗଛ, କପୋତରେ ତା ଉପରେ ବସିଛି। ଏଇଟା ବର ଗଛ ଉସ୍ତ ଗଛ, ଆଉ ଏଠି ଜାମୁକୋଳି ମଞ୍ଜି ଲିମ୍ବ ମଞ୍ଜି ସବୁ ଜିନିଷ ଆସିଛି, ତ ଲାଗିବ। ଯାହା ହଉ ପ୍ରକାଶ ଏଠି ଜନମ ପାଣି ଟିକେ ଦେଉଛି, ପ୍ରକାଶ ଏ ଗୋବର ପାଣି ଟିକେ ଛିଞ୍ଚିଦେବ ତାପରେ। ଟିକେ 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 ତାକୁ ଚାରିପଟେ ମନ୍ଦା ଟାଇପ୍ କରିଦେବା, ନା ଟିକେ ମନ୍ଦା କରି ମନ୍ଦା କରି ମନ୍ଦା କରି